ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପ୍ରଥମ ଥର କଞ୍ଚା ଆମ୍ବର ଖଟା ମିଠା ଆଚାର ତିଆରି କରିଛି, ତ ଭାବିଲି ସମସ୍ତଙ୍କ ସହିତ ସେୟାର କରିବି। Let's start it. ପ୍ରଥମେ ମୁଁ ଆମ୍ବକୁ ସ୍କୋୟାର ସେପ୍ରେ କାଟିକି, ଧୋଇକି, ଲୁଣ ହଳଦୀ ଗୋଳେଇ ଦେଇ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେଲି। ଆଫ୍ଟର 10-12 ଘଣ୍ଟା ପରେ ଲୁଣ ହଳଦୀର କମାଲ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମ୍ବ ପାଣି ଛାଡ଼ି ଯାଇଥିଲା। ତାପରେ ମୁଁ ଆମ୍ବକୁ ପାଣିରୁ ବାହାର କରି ତାକୁ ଖରାରେ ଶୁଖାଇବା ପାଇଁ ନେଇଗଲି। ପୁରା ସମ୍ପୂର୍ଣ୍ଣ ଟାଣ ଖରାରେ ଶୁଖାଇ ଦେବେ। ଦେଖନ୍ତୁ କେତେ ଖରା ହେଉଛି। ତ କିଛି ସମୟ ପରେ ମୁଁ ଆଉ ଥରେ ଆମ୍ବକୁ ଓଲଟ ପାଲଟ କରିକି ଭଲ ଭାବରେ ଶୁଖାଇ ଦେଲି। 2-3 ଘଣ୍ଟା ପରେ ଆମ୍ବ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥିଲା। ଏଇଭଳି ଭାବରେ ଦେଖନ୍ତୁ, କେତେ ସଫ୍ଟ ଅଛି। ଆଚାର ମସଲାରେ ମୁଁ ବର୍ତ୍ତମାନ ନେଇଛି ସୋରିଷ, ପାନମହୁରି, ଜିରା, ମେଥି। ବର୍ତ୍ତମାନ ମୁଁ ଗରମ କଡ଼େଇରେ କିଛି ଶୁଖିଲା ଲଙ୍କା ପକାଇଲି ଆଉ ସେଥିରେ କ'ଣ କଲି ନା ଗୋଟା ମସଲା ଯାହା ସବୁ ଥିଲା ତାକୁ ରୋଷ୍ଟର୍ କରିଦେଲି। ରୋଷ୍ଟର୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ କିଛି ସମୟ ପରେ ତାକୁ ମୁଁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ମସଲା ପ୍ରସ୍ତୁତ ତିଆରି କରିଦେଲି। ତାପରେ ମୁଁ କଡ଼େଇରେ କିଛି ତେଲ, ସୋରିଷ ତେଲକୁ ଗରମ କରିକି ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ତାକୁ ଗରମ କରିକି ସାଇଡ଼୍ କରିକି ରଖିଦେଲି। ଏବେ ମୁଁ ଗୋଟେ କଡ଼େଇରେ ଗୁଡ଼ ପକାଇଲି। ତାକୁ ଗୁଡ଼କୁ ଭଲ ଭାବରେ ଘାଣ୍ଟିକି ପାଗ କରିଦେଲି। ଯେମିତି ଗୁଡ଼ ମେଲ୍ଟ ହେଇଗଲା, ଏଇଭଳି ଭାବରେ ମେଲ୍ଟ ହେଇଗଲା, ତାପରେ ମୁଁ କ'ଣ କଲି ନା ସେଥିରେ ପୂର୍ବରୁ ରଖିଥିବା ଆମ୍ବକୁ ପକାଇକି ଭଲ ଭାବରେ ଗୋଳେଇକି ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଯେଉଁ ମସଲା ତିଆରି କରିଥିଲି, ସେ ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିକି ମିକ୍ସ କରିଦେଲି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଚାରର କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଭଲ କଲର୍ ବି। ସୋ ଡେଲିସିୟସ୍। ଆଚାରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ପୂର୍ବରୁ ରଖିଥିବା ତେଲ, ଯେଉଁ ସୋରିଷ ତେଲକୁ ଗରମ କରିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବି ୟା ମଧ୍ୟରେ। ଭଲ ଭାବରେ ଆଡ଼୍ କରିସାରିଲା ପରେ ଟେଷ୍ଟ ଅନୁସାରେ ଲୁଣ ଦେବି। ତାପରେ କଳା ଜିରା ମୁଁ ଏଥିରେ ଆଡ଼୍ କରିବି ଆଉ କିଛି ଜୁଆଣି ଆଡ଼୍ କରିବି। ଆପଣ ଚାହିଁଲେ ୟାକୁ ରୋଷ୍ଟେଡ଼ କରିକି ମଧ୍ୟ ପକାଇ ପାରିବେ। ମୁଁ ଏମିତି ହାତରେ କ୍ରସ୍ କରିକି ପକାଇ ଦେଇଛି। ଆଚାରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଚାରର କନସିଷ୍ଟେନ୍ସି ଏଇଭଳିଆ ହେଇଯାଇଥିଲା। ମୋର ଆଚାର ସମ୍ପୂର୍ଣ୍ଣ ହେଇ ଆସି ସାରିଲାଣି। ତ ଏମିତି ଭାବରେ ମୁଁ ଆଚାରକୁ ମୁଁ ପ୍ରସ୍ତୁତ କରିଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।